যুক্ত দুয়ে প্রথম বর্ষর সমস্ত ছাত্রছাত্রী মানুষ স্বাগত করছি তোমার এনুয়াল এক্সাম কিছু কিছু কলেজে স্টার্ট হয়ে গেলি তেমন নিশ্চিত ভাবে এই ভিডিও কু কমপ্লিটলি দেখুন আজ তোমান পলিটিকা সাইন্সর সিলেকশন কোশ্চিন নিয়েকি আসছি স্পেশিয়ালি তোমার এনুয়াল পাই। তো যে পিলা মানে এই ভিডিও কু কমপ্লিটলি দেখবে এর বহুগুড়ি কোশ্চেন তোমান এক্সামে রিপিট হবার যেটা কি সিলেকশন কোশ্চেন ঠিক আছে ତ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ତ ଦେଖନ୍ତୁ ପ୍ରଥମ ପ୍ରଶ୍ନ ଆମେ ଦେଖିବା ପ୍ରଥମ ପ୍ରଶ୍ନ ରହିଛି ମୌଳିକ ଅଧିକାର ଗୁଡ଼ିକ ଆମ ସମ୍ବିଧାନରେ କେଉଁ ଭାଗରେ ବର୍ଣ୍ଣିତ ହୋଇଛି ଠିକ୍ ଅଛି ତ ଦେଖନ୍ତୁ ଇଏ ହେଉଛି ତୃତୀୟ ଭାଇ ମୌଳିକ ଅଧିକାର ଗୁଡ଼ିକ ଆମ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣନା କରାଯାଇଛି ୟାର ରାଇଟ୍ ଆନ୍ସର ହେଉଛି ତୃତୀୟ ଭାଗରେ ଉଲ୍ଲେଖ କରାଯାଇଛି ବା ବର୍ଣ୍ଣନା କରାଯାଇଛି ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି ସମ୍ବିଧାନ ସମ୍ବିଧାନ କେଉଁ ଧାରାରୁ ସମ୍ବିଧାନର କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି ତ ୟାର ରାଇଟ୍ ଆନ୍ସର ଦେଖନ୍ତୁ ବାରରୁ ପଇଁତିରିଶ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନାଗରିକର ମୌଳିକ ଅଧିକାର କ'ଣ ହୋଇଥାଏ ଠିକ୍ ଅଛି ନାଗରିକର ମୌଳିକ ଅଧିକାର କ'ଣ ହୋଇଥାଏ ତ ୟାର ରାଇଟ୍ ଆନ୍ସର କ'ଣ ହୋଇପାରିବ ଦେଖନ୍ତୁ ୟାର ରାଇଟ୍ ଆନ୍ସର ହେବ ନ୍ୟାୟଯୋଗ୍ୟ ହୋଇଥାଏ ଠିକ୍ ଅଛି ୟାର ରାଇଟ୍ ଆନ୍ସର କ'ଣ ହେବ ନ୍ୟାୟଯୋଗ୍ୟ ହୋଇଥାଏ ପରବର୍ତ୍ତୀ ପ୍ରଶ୍ନ ଦେଖ ଉଣେଇଶହ ଅଠସ୍ତରୀ ମସିହାରେ ହୋଇଥିବା କେତେତମ ସମ୍ବିଧାନ ସଂଶୋଧନ ବଳରେ କେଉଁ ଅଧିକାରକୁ ମୌଳିକ ଅଧିକାରରୁ କାଢ଼ି ନିଆଗଲା ଠିକ୍ ଅଛି ତ ୟାର ରାଇଟ୍ ଆନ୍ସର କ'ଣ ହେଇପାରିବ ୟାର ରାଇଟ୍ ଆନ୍ସର ଦେଖ ଚଉରାଳିଶତମ ସମ୍ବିଧାନ ସଂଶୋଧନ ବଳରେ ଯେଉଁ ସମ୍ପତ୍ତିଗତ ଅଧିକାର ଥିଲା ତାକୁ କ'ଣ କରାଗଲା ନା ସମ୍ବିଧାନରୁ ବାହାର କରିଦିଆଗଲା କେତେତମ ସମ୍ବିଧାନ ସଂଶୋଧନ ଚଉରାଳିଶତମ ସମ୍ବିଧାନ ସଂଶୋଧନ ବଳରେ ଠିକ୍ ଅଛି

କେତେ ଧାରାରୁ କେତେ ଧାରା ମଧ୍ୟରେ ସମ୍ବିଧାନରେ ଲିପିବଦ୍ଧ ହୋଇଛି ତ ୟାର ରାଇଟ୍ ଆନ୍ସର ହେଉଛି ଚଉଦରୁ ଅଠର ଧାରା ମଧ୍ୟରେ ଲିପିବଦ୍ଧ ହୋଇଛି ପରବର୍ତ୍ତୀ ପ୍ରଶ୍ନ ଦେଖ ସ୍ୱାଧୀନତା ଅଧିକାର କେତେ ଧାରାରୁ କେତେ ଧାରା ମଧ୍ୟରେ ସମ୍ବିଧାନରେ ଲିପିବଦ୍ଧ ହୋଇଛି ଯେଉଁ ସମ୍ବିଧାନ ସ୍ୱାଧୀନତା ଅଧିକାର ତା ଉଣେଇଶରୁ ବାଇଶ ଧାରା ମଧ୍ୟରେ ତ ଇଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚନ ମଧ୍ୟ ଆସିବ ତୁମମାନଙ୍କର ଏକ୍ଜାମରେ ଠିକ୍ ଅଛି ତ ସମସ୍ତେ ଆକ୍ଟିଭଲି ଶୁଣ ପରବର୍ତ୍ତୀ ପ୍ରଶ୍ନ ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ପର୍କରେ ସୂଚନା ମିଳେ ତ ୟା ଆର୍ ରାଇଟ୍ ଆନ୍ସର ବତିଶ ଧାରାରେ ଠିକ୍ ଅଛି ସାମ୍ବିଧାନିକ ପ୍ରତିକାର ଅଧିକାର ଇଏ ସମ୍ବିଧାନର କେତେ ଧାରାରେ ଉଲ୍ଲେଖ କରାଯାଇଛି ନା ବତିଶ ଧାରାରେ ଉଲ୍ଲେଖ କରାଯାଇଛି ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କେତେ ତମ ସମ୍ବିଧାନ ସଂଶୋଧନ ବଳରେ ମୌଳିକ କର୍ତ୍ତବ୍ୟ ସୃଷ୍ଟି ହୋଇଛି ୟାର ରାଇଟ୍ ଆନ୍ସର ଉଣେଇଶହ ସତଷଠି ଉଣେଇଶହ ଛଅସ୍ତରି ମସିହାରେ ବୟାଳିଶତମ ସମ୍ବିଧାନ ସଂଶୋଧନ ବଳରେ ଠିକ୍ ଅଛି ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ ମୌଳିକ କର୍ତ୍ତବ୍ୟ ବିଷୟ ଗୁଡ଼ିକ ଦେଖ ମୌଳିକ କର୍ତ୍ତବ୍ୟ ବିଷୟ ଧାରାଗୁଡ଼ିକ ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ମୌଳିକ କର୍ତ୍ତବ୍ୟ ବିଷୟ ଧାରାଗୁଡ଼ିକ ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ୟାର ରାଇଟ୍ ଆନ୍ସର ହେଉଛି ଏକାବନ କୂଅ ଧାରାରେ ଠିକ୍ ଅଛି ମୌଳିକ କର୍ତ୍ତବ୍ୟ ବିଷୟ ଧାରାଗୁଡ଼ିକ ସମ୍ବିଧାନର କେତେ ଧାରାରେ ଉଲ୍ଲେଖ କରାଯାଇଛି ବା ବିଷୟଗୁଡ଼ିକ କେତେ ଧାରାରେ ଉଲ୍ଲେଖ କରାଯାଇଛି ଇଏ ହେଉଛି ଏକାବନ ଧାରା କୂଅରେ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖିନିଏ ପିଲାମାନେ ସମ୍ବିଧାନର କେତେ ଧାରାରୁ କେତେ ଧାରା ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଛି ତ ୟାର ରାଇଟ୍ ଆନ୍ସର ଛତିଶରୁ ଏକାବନ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି ଛତିଶରୁ ପରବର୍ତ୍ତୀ ପ୍ରଶ୍ନ ଦେଖ ଭାରତକୁ କ'ଣ ପ୍ରତିଷ୍ଠା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହର ଲକ୍ଷ୍ୟ ଅଟେ ଭାରତକୁ କ'ଣ ପ୍ରତିଷ୍ଠା କରିବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହର ଲକ୍ଷ୍ୟ ଅଟେ ତ ୟାର ରାଇଟ୍ ଆନ୍ସର ହେଉଛି ଜନମଙ୍ଗଳ ରାଷ୍ଟ୍ର ତ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିର ଲକ୍ଷ୍ୟ କ'ଣ ନା ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ଇଏ ହେଉଛି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିର ଉଲ୍ଲେ ମାନେ ଲକ୍ଷ୍ୟ ରହିଛି ଠିକ୍ ଅଛି ସେହିଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିନି ପିଲାମାନେ ମୌଳିକ କର୍ତ୍ତବ୍ୟ ସମ୍ବିଧାନର କେଉଁ ଖଣ୍ଡରେ ସ୍ଥାନ ପାଇଛି ୟାର ରାଇଟ୍ ଆନ୍ସର ହେଉଛି ଚତୁର୍ଥ କ ଠିକ୍ ଅଛି ୟାର ରାଇଟ୍ ଆନ୍ସର କ'ଣ ଚତୁର୍ଥ କ ଧାରାରେ ଉଲ୍ଲେଖ କରାଯାଇଛି ବା ସ୍ଥାନ ପାଇଛି ଠିକ୍ ଅଛି ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଯିବା केव़, केव़ न्याय प्रतिष्ठा ष्ठा राष्ट्र निर्देशमूळक नीतीसमूहर मुख्य उद्देश्य ठीक अशी न्याय प्रतिष्ठा कर देख तो अर्थनैतिक ओ सामाजिक न्याय प्रतिष्ठा ठीक कर ठीमूळक नीतीर मुख्य लक्ष्य तो नेक्स्ट देख्या <laughs> देख पिला राष्ट्र निर्देशमूळक नीती गुडिक काचार जग्य नुर रईट आनसर होऊची न्यायालय द्वारा देख आमर मौलिक अधिकार क्षण हेले या विचार योग्य हो पार कि राष्ट्र निर्देशमूलक नीति ताचार योग्य सुप्रीमकोर्ट बा, बा हाई कोर्ट रे हाइकोर्टे विचार हो पार ना तार कौन फाइल करहब ना ठीक अच्छे विचारप नेक्स्ट क्वेश्चन देखा शोषण विरोधी अधिकार क्यों मानक निमंत प्रजुज्य ठीक अच्छे तो यार आंसर हो आर्थिक दुर्बल श्रेणी और शिशु मानी प्रजुज्य ଶୋଷଣ ବିରୋଧରେ ଅଧିକାର କେଉଁମାନଙ୍କ ପାଇଁ ନା ଆର୍ଥିକ ଦୁର୍ବଳ ଶ୍ରେଣୀ ଏବଂ ଶିଶୁମାନଙ୍କ ପାଇଁ ଠିକ୍ ଅଛି ଇଏ ହେଉଛି ରାଇଟ୍ ଆନ୍ସର ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖ ପରବର୍ତ୍ତୀ ପ୍ରଶ୍ନ ରହିଛି ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ପରିସ୍ଥିତି ସମୟରେ କେଉଁ ଅଧିକାର ଗୁଡ଼ିକ ସଂଙ୍କୁଚିତ କରାଯାଏ ୟାର ରାଇଟ୍ ଆନ୍ସର ହେଉଛି ସ୍ୱାଧୀନତା ଅଧିକାର ଓ ସାୟିଧାନିକ ପ୍ରତିକାର ଅଧିକାର ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ସମ୍ବିଧାନର କେଉଁ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି ଏଠି ଅଧ୍ୟାୟ କଥା ଯଦି ପଚାରିବ ତାହେଲେ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଭାରତ ସମ୍ବିଧାନରେ କେଉଁ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି ଅସ୍ପୃଶ୍ୟତାକୁ ତ ସତର ଧାରାରେ ଉଚ୍ଛେଦ କରାଯାଇଛି ଅସ୍ପୃଶ୍ୟତାକୁ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖ ମୌଳିକ ଅଧିକାର ସୁରକ୍ଷା ପାଇଁ ଜଣେ ନାଗରିକ କେଉଁଥିରେ ଆବେଦନ କରିପାରିବେ ଯେଉଁ ମୌଳିକ ଅଧିକାରର ସୁରକ୍ଷା ପାଇଁ ତ ୟାର ରାଇଟ୍ ଆନ୍ସର ହେଉଛି ଦେଖ ପିଲାମାନେ ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟରେ ସେ ଆବେଦନ କରିପାରିବେ ଠିକ୍ ଅଛି ମୌଳିକ ଅଧିକାର ସୁରକ୍ଷା ପାଇଁ ଠିକ ହେଲା ପିଲାମାନେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ ଭାରତର ସମ୍ପତ୍ତିଗତ ଅଧିକାର ଗୋଟିଏ କେଉଁ ପ୍ରକାର ଅଧିକାର ଇଏ ବର୍ତ୍ତମାନ ହେଇଯାଇଛି ଆଇନଗତ ଅଧିକାର ହେଇଯାଇଛି ଠିକ୍ ଅଛି ଇ ସମ୍ପତ୍ତିଗତ ଅଧିକାର ବା କାହାରି ଯଦି ସମ୍ପତ୍ତିକୁ ଯଦି ଇଏ କରାଯାଏ ତାହେଲେ ତାହା କ'ଣ ହେବ ଆଇନ ଅନୁସାରେ ଦଣ୍ଡନୀୟ ହେବ ବା ଆଇନ ଅନୁସାରେ ବିଚାରଯୋଗ୍ୟ ହେଇପାରିବ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଖଣି ଓ କାରଖାନାରେ କାମ କରିବା ପାଇଁ କେତେ ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କ ନିଯୁକ୍ତିକୁ ସମ୍ବିଧାନରେ ନିଷିଦ୍ଧ କରାଯାଇଛି ଚଉଦ ବର୍ଷରୁ କମ୍ ଚଉଦ ବର୍ଷରୁ କମ୍ ଶିଶୁମାନଙ୍କୁ ନିଷିଦ୍ଧ କରାଯାଇଛି ଯେଉଁଟାକି ଆମର ଖଣି ଓ କାରଖାନାରେ କାମ କରିପାରିବେ ନାହିଁ ଚଉଦ ବର୍ଷରୁ କମ୍ ଶିଶୁମାନେ ଠିକ୍ ଅଛି ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆମ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଦେଖ ପିଲାମାନେ ଧାରା ଚାଳିଶରେ ଉଲ୍ଲେଖ କରାଯାଇଛି ଠିକ୍ ଅଛି ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଭାରତ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ବର୍ଣ୍ଣନା କରାଯାଇଛି ବର୍ତ୍ତମାନ ଏଗାରଟି ମୌଳିକ କର୍ତ୍ତବ୍ୟ ଉଲ୍ଲେଖ କରାଯାଇଛି ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଆମ ସମ୍ବିଧାନର କେଉଁ ଧାରାରେ ଏକବିଧ ଦେୟାନୀ ସଂହିତା ୟୁନିଫର୍ମ ସିଭିଲ୍ କୋଡ଼୍ ଠିକ୍ ଅଛି ବ୍ୟବସ୍ଥା କରାଯାଇଛି ଇଏ ଧାରା ଚଉରାଳିଶରେ ଇଏ ଧାରା ଚଉରାଳିଶରେ ବ୍ୟବସ୍ଥା କରାଯାଇଛି ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖ ପରବର୍ତ୍ତୀ ପ୍ରଶ୍ନ ରହିଛି କେଉଁ ଅଧିକାର ଭାରତର ମୌଳିକ ଅଧିକାର ନୁହେଁ ଦେଖ ସମ୍ପତ୍ତିଗତ ଅଧିକାର ବର୍ତ୍ତମାନ ଏହା ମୌଳିକ ଅଧିକାର ନୁହେଁ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ ଭାରତର ସମ୍ପତ୍ତିଗତ ଅଧିକାର କେଉଁ ଧାରା ବର୍ଣ୍ଣନା କରାଯାଇଛି ଇଏ ହେଉଛି ଦେଖ ପିଲାମାନେ ତିନିଶହ କୋ ଧାରାରେ ସମ୍ପତ୍ତିଗତ ଅଧିକାର ବର୍ଣ୍ଣନା କରାଯାଇଛି ଭାରତ ସମ୍ବିଧାନର ଠିକ୍ ଅଛି তো আজিৰ ভিডিঅ'টো আমি এইটো ৰখিবা এই ভিডিঅ'কু বহুত মাত্ৰ সেয়াৰ কৰোঁ চেনেল কোনো নিশ্চিতভাৱে সবসক্ৰাইব কৰোঁ যদি নে ভিজিট কৰি আম চেনেল এই ভিডিঅ'টো আমি এই ৰখুছু থেংক ইউ ছ' মচ থৰ ৱাচিং দিছ ভিডা থেংক ইউ